ବୁଢ଼ୀ ଲୋକ, ମୁଁ ଜାଣିଲି ଟିକଟ ହେଉଛି ବୋଲି। ତାପରେ ଏଠି ମେଡ଼ିକାଲ ଥିଲା, ସିଆଡ଼େ ହେଇଗଲାଣି। ଆଉ ଥରେ ଆସିଥିଲି ଯେ ରାତିରେ ଏଇ ପୁଅକୁ ଧରିକି, ସେଇ ନାତିକି, ନାତିକି ଧରିକି ଆଉ ଥରେ ସେଇ ଲେଖିଥିଲା, ମୁଁ ନେଇକି ଯାଇଥିଲି। ଆଠୁ ଏଇଥରକ ମୁଁ ଆସିଲି, ମୁଁ କହିଲି ଆଉ ଲାଇନ୍ରେ ଠିଆ ହେଇଥିଲା। ସେଇ ଲାଇନ୍ରେ ଠିଆ ହେବା ଭିତରେ ଆଉ 2 ଜଣ ଅଛନ୍ତି। ମୁଁ କହିଲି, ସାର୍, ଏଇ ପୁଅଟାକୁ ଟିକେ ଦେଖିଦିଅ, ଆଉ ଦେଖିବା ଭିତରେ ଆଉ ମୁଁ ପଳେଇବି, ସେ କାନ୍ଦୁଛି, ମୁଣ୍ଡକୁ ଜ୍ୱର ଉଠିଯିବ। ନାଇଁ, ଏ ବଦମାସି ବଦମାସି, ଏଇଠି ବସ, ଏଇଠି ବସ। ସେଇ ଡାକ୍ତର, ଏଇ ଡାକ୍ତର, ବୁଝିଲ, ଏ ଦାଢ଼ିଆଟା, ଏ ଡାକ୍ତର ମୋତେ କହିଲା, କହିଲା ତୁ ଏଇଠି ବସ, ଟେବୁଲ ଭିତରେ ହାତ ବଢ଼ାଇକି ଏଇଠି ରୋଗୀ ଦେଖିବୁ, ଏଇଠି ଡାକ୍ତର ତୁ ଦେଖିବୁ, ଔଷଧ ଦେବୁ। ମୋତେ ବାର କଥା କହିକି ମୋତେ କହିଲେ, ଆଉ ଯାହା କମ୍ପ୍ଲେନ୍ ଦେବୁ, ଆଉ ସିଆଡ଼େ କ'ଣ ଏଠି ଦେଇପାରିବୁନି, ସିଆଡ଼େ ଯା। ଔଷଧ କେଉଁ ମେଡ଼ିକାଲ ବା ସେଇଟା କହିଲା, ପ୍ରାଇଭେଟ୍ ମେଡ଼ିକାଲକୁ ଯା, ପ୍ରାଇଭେଟ୍ ମେଡ଼ିକାଲରୁ ଔଷଧ ନେବୁ, ଏଠି କେହି ନାହାନ୍ତି। ଯାହା ଯେଉଁଠି କମ୍ପ୍ଲେନ୍ କରିବା କଥା ଯାହା କରିବୁ, ମୋର କିଏ କ'ଣ କରିବ, ବୁଝିଲ, ମୋତେ କହିଲା। ମୁଁ ଏଠୁ କାନ୍ଦି ପକେଇ, ଛୁଆଟା ରହୁନି, କାନ୍ଦି ପକେଇକି କହିଲି, ମୋତେ ଏମିତି ଅପମାନ କରିବା କଥା? ମୁଁ ଯଦି ତାର ମାଆଟା ହେଇଥାନ୍ତି, ମୋତେ ଏଇଭଳିଆ କଥା କି ତାର ଯଦି ମାଆକୁ ଏମିତି ଅପମାନ ଦେବେ, ସେ ଏମିତି କହିବେ କି? କହିଲେ ଟିକେ, ମୋତେ ଏମିତିଆ କଥା ବ୍ୟବହାର କରିକି ମୋତେ କହିକି କହିଲେ, ଯାହା କ'ଣ କରିବା କଥା କରିବୁ, ମୋର କେଉଁଠି କମ୍ପ୍ଲେନ୍ ଦେବ, ମୋର କିଏ ମୋର କ'ଣ କରିବା, ଯା। ଏମିତିଆ କଥା ମା, ମୁଁ ଆଉ କ'ଣ କହିବି କହୁନ? ଏବେ ତ କ'ଣ ଚାହୁଁଛ? କ'ଣ ଚାହିଁବି ମୁଁ? ତମେ ସାର୍ ଯାହା କହିବ। ମୁଁ ଯଦି ସରକାରୀ ମେଡ଼ିକାଲ ହେଇଛି ମାନେ ସେବା କରିବା ପାଇଁ, ଯଦି ସେବା ନ କରିକି ମା ଭଉଣୀଙ୍କର ଇଜ୍ଜତ ନେବେ, ତାହେଲେ କ'ଣ ସରକାରୀ ମେଡ଼ିକାଲ କାହିଁକି ଖୋଲିଛି ନବୀନ କି ଯିଏ ଖୋଲୁ? ସରକାର ଯେଉଁ ଖୋଲିଛନ୍ତି, କ'ଣ ପାଇଁ ଖୋଲିଛନ୍ତି? ସମସ୍ତେ ଆସନ୍ତି ସମସ୍ତଙ୍କ ପାଇଁ। ଯେଉଁ ମା ମାଉସୀ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏଇ ମାଗଣା ମେଡ଼ିକାଲ ଖୋଲା ହେଇଛି ବୋଲି ଆସୁଛନ୍ତି ନା। ଆଉ ତମେ ଯଦି ମା ଭଉଣୀଙ୍କର ଇଜ୍ଜତ ନେବ, ତାହେଲେ କେମିତି କିଏ କ'ଣ କରିବ କୁହ? ତାହେଲେ ଡାକ୍ତର କ'ଣ ପାଇଁ ହେଇଛ? ତମ ବାପାର ପଇସା ଥିଲା, ତମେ ସରକାରୀ ଚାକିରି କରିବାକୁ କ'ଣ ପାଇଁ ହେଇଛ? ତମେ ତମ ଘରେ ରହିଥାନ୍ତ। କଣ ମୁଁ କରିପାରିବିନି, ସେବା କରିପାରିବିନି, ମୁଁ ରହିବିନି କି ଚାକିରି କରିବିନି, ଏଇ କଥା କହିଲେନି? ମୁଁ ସେଇ କଥା କହିଲି। ମୁଁ କହିଲି, ବାପା, ତୁ ତ ତୋର ବାପାର ପଇସା ଥିଲା, ତୁ ଚାକିରି କରିନଥାନ୍ତୁ, ରହିଥାନ୍ତୁ, ତୁ କ'ଣ ପାଇଁ ସରକାରୀ ମେଡ଼ିକାଲକୁ ରହିଲୁ? ତୁ ତ ସେବା କରିପାରିବୁନୁ, ଲୋକଙ୍କୁ ବଦନାମି ଦେଇପାରିବୁନୁ, ତୁ ମା ଭଉଣୀଙ୍କର ଇଜ୍ଜତ ନେବୁ, ତୁ କ'ଣ ପାଇଁ ଚାକିରି କରୁଛୁ ଟିକେ ମତେ କହିଲୁ? ମୁଁ ଏଇ କଥାଟି କହିଲି। ଆପଣମାନେ ଯାହା କହିବେ ଆଉ କ'ଣ। ସେ କ'ଣ କହିଲେ? ସେ କହିଲେ, ଯାହା କରିବା, ଯେଉଁଠୁ କମ୍ପ୍ଲେନ୍ ଦେବା କଥା ଦିଅ, ମୋର କିଏ କ'ଣ କରିବା କଥା କରନ୍ତୁ।